ସାହୁଏ ନିରାଚଳ ନାଥ ସୃଷ୍ଟି ଓ ସ୍ଥିତିକାରକ ଭକ୍ତଙ୍କ ଭାଗ୍ୟ ଲେଖାଇଥିବା ଜଗତର ନାଥ ଜଗନ୍ନାଥଙ୍କୁ ଶତ ଶତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। DJ Liku and DJ Rinku, Jai Jagannath।
हम रेड लाइट ग्रीन लाइट खेलेंगे। ग्रीन लाइट सुनते ही बढ़ो, रेड लाइट सुनते ही रुक जाओ।
ଜୀବନ ପାଇଁ ଏକ ମହାନ ବିବର୍ତ୍ତନ ଯାତ୍ରାକୁ ଅଧିକ ସିନେମାଟ ମଧ୍ୟରେ ଦେଖିଲେ ଜାଣିବେ ନ ଦେଖିଲେ ଭାବିବେ ସୁନ୍ଦର ହରିଣୀ